ଆରିସା ପିଠା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଆରିସା ପିଠାକୁ ବନେଇଲା ବେଳେ ଟିକେ କଷ୍ଟ ହେଇଥାଏ, କାହିଁକିନା ଆମକୁ ସେଥିରେ ପାଗ ବନେଇବାକୁ ପଡ଼ିଥାଏ। ଆଉ ପାଗରେ ଟିକେ ଏପଟ ସେପଟ ହେଲେ ଚାଉଳ ଚୁନାଟା ଆମର ଖୋଲି ଯାଇଥାଏ ତେଲରେ। ଆରିସା ପିଠା ଆଉ ବେଳେବେଳେ ବନିଯାଇଥାଏ, କିନ୍ତୁ ଟାଣ ହେଇଯାଇଥାଏ ବେଳେବେଳେ, ଆଉ ବେଳେବେଳେ ବହୁତ ନରମ ହେଇଯାଇଥାଏ। ଏଇସବୁ ଡର ଥାଏ ଆମ ମନରେ ଆରିସା ପିଠା ବନେଇଲା ବେଳେ। ସେଥିପାଇଁ ଆମେ ଆଜି ଗୋଟେ ବିନା ପାଗରେ ଆରିସା ପିଠା ବନେଇବା। ଆଉ ଚିନି ଆରିସା ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇ ଚିନି ଆରିସାକୁ ଆମେ ବିନା ଚିନି ପାଗରେ ଆଉ ବିନା ଜନ୍ତୁଣିରେ ଏଇଟାକୁ ବନେଇବା। ଏଇଟାକୁ ଆମେ ଜନ୍ତିବାନି କିମ୍ବା ଚିନିରେ ପାଗ କରିବା କିଛି ଆବଶ୍ୟକ ପଡ଼ିବନି। ଏଇଟାକୁ ଆମେ ବନେଇବା। ଚାଲନ୍ତୁ, ଆମେ ଦେଖିବା କେମିତି ବନେଇବା। ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ଭିଡ଼ିଓଟାକୁ ପୁରା ୱାଚ୍ କରିବେ। ପୁରା ୱାଚ୍ କଲେ ହିଁ ସବୁ ଜାଣିପାରିବେ। ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବେନି। ଯେଉଁ ବି ଟ୍ରିକ୍ସ ଆଉ ଟିପ୍ସ ଅଛି, ସେଟାକୁ ଦେଖିବେ, ଫଲୋ କରିବେ। ଆଉ ଏମିତି ହିଁ ଚିନି ଆରିସା ବହୁତ ବଢ଼ିଆ ହିଁ ବନିବ। ଉପରେ କ୍ରିସ୍ପି ରହିବ, ଭିତରେ ବହୁତ ସଫ୍ଟ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, କିମି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଏଇ ରେସିପିଟା ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋର ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ରେସିପି ଚିନି ଆରିସା। ମୁଁ ଏଠି ଅରୁଆ ଚାଉଳ ଗୋଟେ ଗ୍ଲାସ୍ ହିଁ ମାପିକି ନେଇଛି, ଦେଖନ୍ତୁ। ଆଉ ଏଇ ଅରୁଆ ଚାଉଳଟା ହେଉଛି ନୂଆ ଅରୁଆ ଚାଉଳ। ଏଇ ପିଠାଟାକୁ ଯଦି ଆପଣ ନୂଆ ଅରୁଆ ଚାଉଳରେ କରିବେ, ତାହେଲେ ଏ ପିଠାଟା ବହୁତ ଭଲ ବନିଥାଏ। ଆଉ ଏଇ ଅରୁଆ ଚାଉଳକୁ ମୁଁ ପ୍ରଥମେ ବତୁରାଇ ଦେଇଥିଲି। ମିନିମମ୍ 5-6 ଘଣ୍ଟା ବତୁରାଇ ଦେବା। ଅରୁଆ ଚାଉଳକୁ ଆମେ ଯଦି ବେଶୀ ସମୟ ଟିକେ ଭିଜେଇବା, ତାହେଲେ ଏ ପିଠାଟା ବହୁତ ଭଲ ବନିଥାଏ। ନୂଆ ଅରୁଆ ଚାଉଳ ମୁଁ ଏଇଥିପାଇଁ କହିଲି, କାହିଁକିନା ନୂଆ ଅରୁଆ ଚାଉଳରେ ଆମର ଷ୍ଟାର୍ଚର ପରିମାଣଟା ଅଧିକ ଥାଏ। ସେଥିପାଇଁ ଏ ପିଠାଟା ବହୁତ ଭଲ ହେଇଥାଏ। ସେଥିପାଇଁ ଟ୍ରାଏ କରିବେ କି ନୂଆ ଅରୁଆ ଚାଉଳ ନେବା ପାଇଁକା। ଅରୁଆ ଚାଉଳରେ ଯେମିତି ଆମେ ଚୁନା ବନାନ୍ତି, ତା'ର ପ୍ରୋସେସ୍, ସେଇ ପ୍ରୋସେସ୍କୁ ଫଲୋ କରିବେ। ମୁଁ ଯେମିତି ଚୁନା ବନେଇଲି, ସେଇ ଅନୁସାରେ ଆପଣ ଚୁନା ବନେଇଦେବେ। ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡ କଲା ପରେ ଯାହା ବି ହେଲେ ଚାଲୁଣିରେ ଏମିତି ଚଲେଇକି ନେବେ। ଆମେ ଏଇଠି ଚାଉଳ ଗୁଣ୍ଡର ଚିକଣ ଅଂଶଟାକୁ ନେବା ଆଉ ଖଦଡ଼ା ଅଂଶଟାକୁ ରଖିଦେବା। ଖଦଡ଼ା ଅଂଶ ଆପଣ ରଖିକି ପଛରେ ପିଠା ବି କରିପାରିବେ କିମ୍ବା ଆଉ କିଛି ୟୁଜ୍ କରିପାରିବେ। ତାପରେ ଏଇଠି ଆମେ ନେବା ଚିନି। ମୁଁ ଯେତିକି ପରିମାଣର ମୁଁ ଚାଉଳ ନେଇଥିଲି, ତା'ର ଅଧା ହିଁ ମୁଁ ନେଇଛି ଚିନି। ମାନେ ଗୋଟେ ଗ୍ଲାସ୍ ଆମେ ଚାଉଳ ନେଇଥିଲେ, ଅଧ ଗ୍ଲାସ୍ ମୁଁ ନେଇଛି ଚିନି। ଆଉ ଚିନିଟାକୁ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ଚିନି ଗୁଣ୍ଡ କଲା ପରେ ଆମେ ଏମିତି ଦେଖନ୍ତୁ, ସେଇ ଗ୍ଲାସ୍ରେ ମୁଁ ପୁରେଇଲି। ତ ସେଇ ଗ୍ଲାସ୍ର ଅଧ ଗ୍ଲାସ୍ ମୁଁ ଚିନି ନେଇଥିଲି, ଅଧ ଗ୍ଲାସ୍ ଉପରକୁ ଚିନି ଗୁଣ୍ଡ ହେଲା। ତ ସେଇ ସବୁତକ ଯାକ ଚିନି ଗୁଣ୍ଡ ଦେଇଦେବା। ଆଉ ଯଦି ଚିନି ଗୁଣ୍ଡ ଆପଣ ଡାଇରେକ୍ଟ ନେଉଛନ୍ତି, ତାହେଲେ ଅଧ ଗ୍ଲାସ୍ ଉପରକୁ ଟିକେ ନେବେ। ଏଇଠି ମୁଁ ମାପିକି ଦେଖେଇଦେଲି, କାରଣ ଚିନିଟା ଆମେ ନେଲେ ଅଧ ଗ୍ଲାସ୍, କିନ୍ତୁ ଚିନି ଗୁଣ୍ଡ ହେଇଗଲେ ସେଇଟା ଟିକେ ଅଧିକ ଉପରକୁ ଉଠିଯିବ, ଅଧ ଗ୍ଲାସ୍ ଉପରକୁ ହେଇଯିବ। ଆଉ ମିଠା ଜିନିଷରେ ଟିକେ ଲୁଣ ଦେଲେ ଭଲ ଲାଗେ। ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇଲି। ଆପଣ ସେଇ ଅନୁସାରେ ଅଳ୍ପ ଟିକେ ହିଁ ଲୁଣ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ବେକିଂ ପାଉଡ଼ର ପକାଉଛି। ବେକିଂ ସୋଡ଼ା ନୁହେଁ, ଯେଉଁଟା ବେକିଂ ପାଉଡ଼ରର ରେଡ଼୍ କଲର୍ ଡବାରେ ଆସେ, ସେଇଟା ବେକିଂ ପାଉଡ଼ର। ବେକିଂ ପାଉଡ଼ର ହିଁ ନେବେ। ଆଉ ଏଇଠି ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଦେବେ। ତାପରେ ଏଇ ମିଶ୍ରଣ ଗୁଡ଼ାକ ସବୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମେ ଟିକେ ଧ୍ୟାନ ଦେବା, ଯେତେବେଳେ ଆମେ ପାଣି ଦେଉଛନ୍ତି, ପାଣି ବହୁତ ହିଁ କମ୍ ମାତ୍ରାରେ ଦେବା। ଯେମିତିକି 20ରୁ 30 ଏମ୍ ଏଲ୍ ପାଖାପାଖି ଦେବା, ଯେମିତିକି ମାନେ 2ରୁ 3 ଚାମଚ ପାଖାପାଖି ହେବ। ଆମେ ଯେଉଁ ଚାମଚ ୟୁଜ୍ କରନ୍ତି ଖାଇବା ପାଇଁକା, ଛୋଟ ଛୋଟ ଚାମଚ, ସେଇ ଚାମଚରେ 2ରୁ 3 ଚାମଚ ଦେଇଦେଲେ ହେଇଯିବ ଆରାମସେ। ଆଉ ତା'ଠାରୁ ଅଧିକ ବିଲକୁଲ ଦେବେନି, କାରଣ ଚିନିରେ ସେମିତିରେ ବି ପାଣି ଟିକେ ପଡ଼ିଲେ, ଚିନି ଆମର ଯଦି ରଖିଦେଇଥାନ୍ତି, ତାହେଲେ ଚିନି ପାଣି ହେଇଯାଇଥାଏ। ସେଥିପାଇଁ ଚିନିରେ ଅଳ୍ପ ଟିକେ ହିଁ ପାଣି ଦେବା, ଯେମିତି ଚିନି ଟିକେ ଖାଲି ମିକ୍ସ ହେଇଯିବ। ତା'ଠାରୁ ଅଧିକ ବିଲକୁଲ ଦେବେନି। ଆଉ ଅଧିକ ଯଦି ଆମେ ପାଣି ଦେଇଦେବା, ତାହେଲେ ଆମର ପିଠାଟା ବିଲକୁଲ ଖରାପ ହେଇଯିବ। ସେଥିପାଇଁ ଏଇ କଥା ଉପରେ ଆମେ ଟିକେ ଧ୍ୟାନ ଦେବା। ଯେତେବେଳେ ଆମେ ଚିନିଟାକୁ ମିକ୍ସ କରିବା, କେବଳ ଚିନି ମିକ୍ସ ହେବା ପାଇଁକା ଯେତିକି ପାଣି ଦରକାର, ଆମେ ସେଇ ଅନୁସାରେ ପାଣି ନେବା, କାହିଁକି ନା ପାଣିଟା ତାପରେ ଅଟୋମେଟିକ୍ ରିଲିଜ୍ ହେଇଯିବ। ତାପରେ ଆମେ ଏଇ ଚୁନାଟାକୁ ଦେଇଦେବା। ଦେଖନ୍ତୁ, ଚୁନା ବି ଏମିତି ଦେଇକି ଆସ୍ତେ ଆସ୍ତେ ଏଇଭଳି ଭାବରେ ତାକୁ ଗୋଳେଇବା। କିନ୍ତୁ ଆପଣ ଭାବୁଥିବେ କି ଏଇଠି ପାଣି ନଦେଲେ ଚୁନାଟା ହେଇପାରିବନି, କିନ୍ତୁ ହେଇଯିବ। ସବୁତକ ଚୁନା ଏଇଠି ଏମିତି ମୁଁ ଏମିତି ଧୀରେ ଧୀରେ କରିକି ମିକ୍ସ କରିବି। ଆପଣମାନେ ମଧ୍ୟ ଠିକ୍ ଏଇପରି ଭାବରେ ଚୁନାଟାକୁ ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ଦେଖିବେ। ତାପରେ ଧୀରେ ଧୀରେ ଯେଉଁ ଚୁନାରେ ବି ଆମର ଟିକେ ପାଣି ଅଂଶ ଥିବ, କାରଣ ଆମେ ଚୁନାଟାକୁ ଯେତେବେଳେ କରିଥିବା, ଚୁନାରେ ମଧ୍ୟ ଟିକେ ପାଣି ଅଂଶ ଥିବ। ତ ସେଇ ପାଣି ଆଉ ଏଇ ଯେଉଁ ଚିନିର ପାଣି ଟିକେ ମିଶିଗଲେ, ସେ ଅଟୋମେଟିକ୍ ପାଣି ରିଲିଜ୍ ହେଇକି ଏଇଠି ଆମର ଚୁନାଟା ବି ପାଣିକୁ ଆବଜର୍ବ କରିନେବ। ପୁରାପୁରି ଚୁନାଟା ମିକ୍ସ ହେଇଯିବ ଆଉ ବଢ଼ିଆ ଭାବରେ ପୁରା ଚୁନା ସେଟ୍ ହେଇଯିବ। ଦେଖିବେ, ଯେମିତି ଗୋଟେ ପୁରା do ଟାଇପ୍ର ହେଇଯିବ, ଗୋଟେ ଅଟା ଗୁଳା ଟାଇପ୍ର ହିଁ ବନିଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁତକ ଚୁନା ଦେଇଦେଲି। ଚୁନା ଦେଇ ସାରିବା ପରେ ଏଇଟାକୁ ଏମିତି ଗୋଳେଇବା। ବିଲକୁଲ ବି ଏଠି ପାଣି ଆଡ଼୍ କରିବେନି। ଆପଣମାନଙ୍କୁ ଏମିତି ଲାଗୁଥିବ କି ଶୁଖିଲା ଶୁଖିଲା ହେବ କି ନାହିଁ, କିନ୍ତୁ ହେଇଯିବ। ସେଥିରୁ ପାଣି ଅଟୋମେଟିକ୍ ରିଲିଜ୍ ହେଇକି ଏଇଟା ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଏଇ ହାତରେ ବି ଏମିତି ଗୋଳେଇ ଦେଉଛି। ଏମିତି ହାତରେ ଏମିତି ମିକ୍ସ କରିବା ଆଉ ହାତରେ ଏମିତି ମୁଠା କରିବା। ଯଦି ଏମିତି ମୁଠା ହେଇଯାଉଛି, ତାମାନେ ଏଇଟା ହେଇଯିବ। ଆସ୍ତେ ଆସ୍ତେ ସେଇଟା ଏମିତି ଗୋଳଉଥିବେ ତ ଅଟୋମେଟିକ୍ ସେଇଟା ହେଇଯିବ। ଏଇଟାକୁ ଏମିତି ଆମେ ମିକ୍ସ ଏମିତି ହାତରେ ଏମିତି କରୁଥିବା, ଦେଖିବେ ଆପଣ ସେଇଟା ବାଇଣ୍ଡିଂ ହେଇଯିବ ଅଟୋମେଟିକ୍ ପାଣି ରିଲିଜ୍ ହେଇକି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଟୋମେଟିକ୍ ସବୁ ଧୀରେ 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 ସେ ପାଣି ରିଲିଜ୍ ହେଇକି ସେଇଟା ଗୋଟେ do ବନି ସାରିଲାଣି। ଏଇଠି ଆପଣମାନେ ଭାବୁଥିବେ କି ଏଥିରେ ତ ବହୁତ ମେହନତ ଲାଗିବ। ବିଲକୁଲ ବି ମେହନତ ଲାଗିବନି। କାହିଁକି ନା ଆପଣ ଭାବୁଥିବେ ଏଇଟାକୁ ବହୁତ ବାର ଆମକୁ ଏଇଟା ମିକ୍ସ କରିବାକୁ ପଡ଼ିବ, ହାତରେ ଗୋଳେଇବାକୁ ପଡ଼ିବ। ସେମିତି ନୁହେଁ। ସେଇଟାକୁ ଗୋଳେଇକି ଟିକେ ଏମିତି ରଖିଦେବେ, ଛାଡ଼ିଦେବେ 5 ମିନିଟ୍, ସେଇଟା ଅଟୋମେଟିକ୍ ପାଣି ରିଲିଜ୍ ହେଇଯିବ। ତେଣୁକରି ମୁଁ ଏଇଠି ଦେଖେଇବା ପାଇଁକା ଭିଡ଼ିଓରେ ସେଇଟାକୁ ମୁଁ ହାତରେ ଗୋଳଉଥିଲି। ତ ହାତରେ ବି ଗୋଳେଇବେ ଯଦି ବି, ଏମିତି 2ରୁ 3 ମିନିଟ୍ ଏମିତି ଗୋଳେଇଲେ ବି ସେଇଟା ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଚାଉଳ ଚୁନାଟା ଆମର କେମିତି ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏଇଟା ପୁରା ପରଫେକ୍ଟ ହେଇଛି। ଏଇଟାକୁ ଏବେ ଆମେ ତେଲରେ ଛାଣିବା। ରିଫାଇନ୍ ତେଲ କିମ୍ବା ଘିଅ କିମ୍ବା ସୋରିଷ ତେଲ, ଆପଣ ଯାହା ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆଉ ଏଇ ପିଠାଟାକୁ ଛାଣିଲା ବେଳେ ବେଶୀ ପତଳା କରିବେନି। ଆଉ ଯେମିତି ଆମେ ରୁଟି କଲାବେଳେ ରୁଟିର ଗୁଳାଟାକୁ ନିଅନ୍ତି, ସେତିକି ପରିମାଣରେ ଆମେ ଗୁଳାଟାକୁ ନେବା। ଆଉ ଟିକିଏ ହାତରେ ଏମିତି ପ୍ରେସ୍ କରିକି ଆଉ ରାଶିକି ଏମିତି ବୁଣି ଦେଇଥିବା, ରାଶିକି ଏମିତି ଏପଟ ସେପଟ କରିକି ଲଗେଇଦେବା। ଲଗେଇ ଦେଇକି ଏଟାକୁ ତେଲରେ ଛାଣିବା। ଆଉ ତେଲ ଗରମ ହେଇଛି କି ନାହିଁ ଟିକିଏ ଚେକ୍ କରିବା ପାଇଁକା ସେଇ ବାଟରରୁ ଟିକିଏ ପକେଇକି ଆମେ ଦେଖିବା। ଯଦି ସେ ବାଟରଟା ଉପରକୁ ଉଠି ଆସୁଥିବ, ଆମେ ଜାଣିବା କି ତେଲ ପରଫେକ୍ଟ ଗରମ ହେଇଛି। ଆଉ ବେଶୀ ତେଲଟାକୁ ଗରମ କରିବେନି। ପୁରା ଲୋ ଫ୍ଲେମ୍ରେ ଏଇଟାକୁ ଆମେ ଛାଣିବା। ଲୋ ଫ୍ଲେମ୍ରେ ଏଇଟାକୁ ଛାଣିଲେ ଉପରେ ବହୁତ କ୍ରିସ୍ପି ହେବ ଆଉ ଭିତରେ ବହୁତ ବଢ଼ିଆ ସଫ୍ଟ ହେବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ଆମେ ପିଠାଟାକୁ ଛାଣିବା ତେଲରେ, ତେଲରେ ପକେଇଲା ମାତ୍ରକେ ଆମେ 5 ସେକେଣ୍ଡ ଭିତରେ ଏଇଟାକୁ ଓଲଟେଇବା। ବିଲକୁଲ ଅଧିକ ସମୟ ରଖିବେନି। ଏପଟ ସେପଟ କରୁଥିବେ ତ ଏଇ ପିଠାଟା ବହୁତ ଭଲ ହେବ। ଆଉ ଏପଟ ସେପଟ କରୁଥିବା, ପୁରା ଲୋ ଫ୍ଲେମ୍ରେ ହିଁ ରଖିଥିବା। ଆଉ ଯେତେବେଳେ ଏଇ ପିଠାଟାକୁ ବାହାର କରିବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା। ତେବେ ଯାଇ ଆମର ପିଠା ଗୁଡ଼ାକ ପରଫେକ୍ଟ ବନିବ ଆଉ ବହୁତ ବଢ଼ିଆ ବନିବ। ଉପରେ କ୍ରିସ୍ପି ରହିବ, ଭିତରେ ପୁରା ସଫ୍ଟ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯେତେବେଳେ ଛାଣିବେ, ଏମିତି ଦୁଇରୁ ତିନିଟା କି ଚାରିଟା ପାଞ୍ଚଟା ଏମିତି ପକେଇକି ଛାଣିପାରିବେ। ଯଦି ଅଧିକ ତେଲ ନେଉଛନ୍ତି, ତାହେଲେ ଅଧିକ ବି, ଅଧିକ ମାତ୍ରାରେ ବି ମଧ୍ୟ ପକେଇକି ଛାଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ମଧ୍ୟ ପୁରା ଏଇଗୁଡ଼ାକ ସବୁ ଫଲୋ କରନ୍ତୁ, ଦେଖିବେ ଏମିତି ଚିନି ଆରିସା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ରହିଲି। ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।